ତମେ କଣ ଆସିଛ ଭାଇ ଆସିନାହାନ୍ତି? ନାଇଁ ଭାଇର ଟିକେ କାମ ଥିଲା ତ। ହଉ ହଉ ଏ ପିଲା ଖାଇ ଆସିଗଲା ଆସ ଆସ। ଭାଇ ଇଏ କଣ ଆମ ଚିଠା ଅନୁସାରେ ଖାଇବା କାଇଁ ମୋ ଛେନାପୋଡ କାଇଁ? ଏତିକି ଛେନାପୋଡ ଖାଉଛୁ? ସର୍ଦାର ଆଣିଛି ଖାଇଦେଲେ ହବନି? ଭାଇ ଆମେ 3 ଜଣ ଅଛନ୍ତି, ସେ କଣ 2ଟା ଆଣିଛନ୍ତି? ଦିଟା ପୁଡିଆ କଣ? ମୁଁ 3ଟା ଆଣିଥିଲି ଯେ ସେ ବାଟରେ ସେ କୁକୁର ମୋ ହାତରୁ ବା ଛଡେଇ ନେଇଗଲା। ମୁଁ କେତେ କଷ୍ଟରେ ତା ମୁହଁରୁ 2ଟା ଆଣିଲି, ଆଉ ଗୋଟେ ନେଇଗଲା। ତାମାନେ ଭାଇ ଆମେ କୁକୁର ଅଇଁଠା ଖାଇବୁ? କୁକୁର ଅଇଁଠା କଣ, ସିଏ ତ ଛଡେଇକି ନେଲା କଥା ନେଇଯାଇଛି। ଇଏ କିଛି ହବନି, ଖାଅ ନିଅ। ନାଳ ଫାଳ ଲାଗିଥିବ। କିଛି ନୁହ, ଖାଅ, ମରିବନି। ଭାଇ ତମେ ଖାଇବନି? ନାଇଁ ତମେ ଖାଅ, ମୋର ଦେଖିକି ପେଟ ପୁରି ଯାଉଛି। ତମେ ଖାଇଦଉ ତାହେଲେ। ମତେ ପାଣି ଟିକେ ଖାଲି ଦିଅ। ନିଅନ୍ତୁ। ଇଏ କି ଅଭଦ୍ରାମି ହଉଛି? ଅପା ଦେଖିଲ ତମ ଭାଇ କି ମନା କର ଟିକେ, ସେ ନହେଲେ ଆମ ଭାଇଟାକୁ ମାରିଦେବେ। ଦେଖୁନ କେମିତି କାଦୁଅ ପାଣିରେ ଗଡେଇ ଗଡେଇ ମାରୁଛନ୍ତି। ମୋର ସେ ଜଣେ ଖେଟା ସେ ବିଲ ମଝିରେ ମୋ ହାତକୁ ଧରି ପକେଇଥିଲା ଟି। ଆରେ ସେ ମରିଗଲେ ତା ପିଲା ଛୁଆ ସବୁ ଭାସିଯିବେ। ଛୁଆ ପିଲା ସେ ବାହା ହେଇଥିଲା? ହଁ ବାହା ହେଇକି ପୁଣି ଏତେ କଣ ଦୋଷ ଥିଲା? ଟିକେ ମନା କର ତମ ଭାଇକି ଛାଡିଦେବେ। ଜମା ନୁହଁ, ସେ ମୋର ସେ ଜଣେ ଖେଟା। କଣ ଚାଲିଛି? ଡବୁଲ ଇ ଚାଲିଛି। ଦେଖିପାରୁନ 2 ଜଣ ବିଲରେ ଗଡା ପଡା ହଉଛନ୍ତି। କଣ ଚାଲିଛି ପଚାରୁଛ? ଗୋଟେ କାମ ଥିଲା କରିବ। କି କାମ? ଏଇ ତଳି ଫଳି ରୁଆ ରୁଇ ଆଉ। ଭାଇ ସେ ବାଳ କାମ ଛାଡ, ନୂଆ କାମ ଆଇଲେ ଆସ। ଛୁଇଁଦେଲି ବି ଏତେ କଣ ମାରୁଛୁ? ଆଉ ମାରିବିନି ତତେ? ବିଲ ମଝିରେ ହାତ ଛୁଁଚୁ ଆସିକି। କାଦୁଅ ପଇସା ତଳି କାମ ଦରକାର ନାହିଁ, ମୁଁ ଆସେ। ଏଇ କୁଆ ଯାଉଛୁ? ରହବା ଶୁଣ ଭାଇ, ଯଦି ଆପଣମାନେ ଦୈନନ୍ଦିନ କାମରେ ନିଜକୁ କଷ୍ଟ ଅନୁଭବ କରୁଛନ୍ତି କି, ଆଉ ଏ କାମରୁ ରେଷ୍ଟ ପାଇବାକୁ ଚାହୁଁଛନ୍ତି, କାମ କରିକି ବହୁତ ଦିନ ପରେ ଫେରିଲା ପରେ ଆପଣ ନିଜକୁ ଅସୁସ୍ଥ ମନେ କରନ୍ତି କି, ଗୋଟେ ଦୁର୍ବଳ ସନ୍ଧ୍ୟା ପରିବର୍ତ୍ତେ ଉତ୍ସାହିତ ରୋମାଞ୍ଚକ ଦୁନିଆରେ ବୁଡ଼ିବାକୁ ଚାହୁଁଛନ୍ତି କି, ମୁଁ ଆପଣମାନଙ୍କୁ ମୋଷ୍ଟ ବେଟର ଆଭେଟର ସାଙ୍ଗରେ ପରିଚୟ କରାଇବି। ହାଷ୍ଟ୍ରାକ୍ ଗ୍ଲୋବାଲ ଗେମିଂ ପ୍ଲାଟଫର୍ମ, ବେଷ୍ଟ ୱାର୍ଲଡ ୱାଇଡ୍ ଖେଳାଳିମାନଙ୍କ ପାଇଁ ବିଶ୍ୱାସଯୋଗ୍ୟ। ଆଭେଟର ଗୋଟେ ଗେମ୍ ନୁହଁ, ଏହା ହେଉଛି ଆପଣମାନଙ୍କ ଅନୁଭୂତି। ଆଉ ଏହାକୁ ଥରେ ଖେଳିଲେ ଆପଣମାନଙ୍କ ହୃଦୟକୁ ଛୁଇଁଯିବ। ପ୍ରତ୍ୟେକ ସ୍ପିନ୍, ପ୍ରତ୍ୟେକ ଫ୍ଲିପ୍ ଉତ୍ସାହଜନକ ମୁହୂର୍ତ୍ତ ଅଟେ। ମଜା ସେତେବେଳେ ଆସିବ ଯେତେବେଳେ ମୋଷ୍ଟ ବେଟ୍ ଆପଣମାନଙ୍କୁ ବହୁତ ସାରା ଗେମ୍ ଦେବ ଖେଳିବାକୁ, ଆଉ ଆପଣମାନଙ୍କ ମନୋରଞ୍ଜନ କରାଇବ। କ'ଣ ଆପଣମାନେ ମୋଷ୍ଟ ବେଟ୍ରେ ଖେଳିବାକୁ ରେଡ଼ି ଅଛନ୍ତି ତ? ଏଥିରେ ଆପଣଙ୍କୁ ପ୍ରଥମ ଡିପୋଜିଟ୍ର ୱେଲକମ୍ ବୋନସ୍ ମିଳିବ, ଆଉ ରେଜିଷ୍ଟ୍ରେସନ ପରେ 250 ଫ୍ରି ସ୍ପିନ୍ ମିଳିବ। ମୋ ପ୍ରୋମୋ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 34,000 ବୋନସ୍ ଆଉ 250 ଫ୍ରି ସ୍ପିନ୍। ଏଥିରେ ସାଇନ୍ ଅପ୍ କରିବା ବହୁତ ସହଜ। ମୋଷ୍ଟ ବେଟ୍ରେ ସାଇନ୍ ଅପ୍ କରି ବହୁତ ଭଲ ଭଲ ଗେମ୍ ଖେଳିପାରିବେ। ଡେଲିକା କାମରୁ ରକ୍ଷା ପାଇବା ଆଉ ଏ ରୋମାଞ୍ଚକ ଦୁନିଆରେ ବୁଡ଼ିବା ପାଇଁ ହାତ ଛଡ଼ା କରନ୍ତୁ ନାହିଁ। ଜଲ୍ଦି ଯାଇ ସାଇନ୍ ଅପ୍ କରନ୍ତୁ। ମୋ ପ୍ରୋମୋ କୋଡ୍ କମେଣ୍ଟ ବକ୍ସରେ ପିନ୍ ଅଛି। ମୋଷ୍ଟ ବେଟ୍ ସହିତ ଯୋଡ଼ିକି ରୁହନ୍ତୁ। କୁହ, ତମେ କଣ ବଙ୍ଗାଳୀ? କାଇଁ ମୋର କୋଉ ଆଳୁ ଦେଖିଲ କି? କେତେ କଣ ନଉଛ? କେତେ ଗୁଣ୍ଠୁ ତମର? 12 ଗୁଣ୍ଠୁ। 600 ଲେଖା ଚାଲିଛି। 600? ହଁ। ଆଉ କମିବନି? ସିଜିନ୍ ଟାଇମ୍ ତମକୁ 400 ଟଙ୍କା କରିକି ଦେବୁ ନା କଣ? କରିବ ନା କରିବ ନା କହୁନ? ହଁ କରିବି। ଚିଠାଟା ଦେ। ଚିଠା? ଆମର ହିସାବ ଚିଠା ଅଛି। ସକାଳ ଜଳଖିଆ? ହଁ। ଉପମା, ଇଟିଲି, ପୁରୀ? ହଁ। ପୋଡ଼ ଜିନିଷ? ମୁଣ୍ଡ ପିଛା? ମୁଣ୍ଡ ପିଛା? ହଁ, 3 ଜଣ ଅଛି। ଖରାବେଳଖିଆ ଉଷୁନା ଭାତ, ମାଉଁସ ଝୋଳ? ଦେଶୀ କୁକୁଡ଼ା ନହେଲେ କଲର ପାଟ ଆଣିବ। ବ୍ରଏଲର ଆମେ ଖାଉନି। କୁଆଡ଼େ ଗୋଟେ? ଅଣ୍ଟା ଫଣ୍ଟା ଦର୍ଦ ହେଉଛି ନା, ଟିକେ ପିଇବାକୁ ପଡ଼ିବ। ସୋରିଷ ତେଲ 200? ଜୋକ ଲାଗିବ, ସେଥିପାଇଁ ଆଗରୁ ଲଗେଇ ଯିବାକୁ ପଡୁଛି ପାଣି। ଲାଇବ୍ ସାବୁନ? ସାର ପାଣି ଖାଇଯାଇଥିବ ନା, ଟିକେ ଗାଧେଇବାକୁ ପଡ଼ିବ। ତମେ ମୋର ତଳି ରୋଇବାକୁ ଯିବ ନା ମୋ ଝୁଅକୁ ବାହା ହେଇଛ ଖାଣ ଖାଇ ଆସିବ? ହଉ, ତମର ଯଦି ଏ ଜୋଇଁ ପସନ୍ଦ ନୁହଁ, ଅଲଗା ଜୋଇଁ ଦେଖ। କରିବ କାମ ନା କରିବନି? ହଁ ହଁ କରିବି। 2000 ଆଡଭାନ୍ସ ଦେଇକି ଯାଅ। ପୁଣି ଆଡଭାନ୍ସ? ଆଉ କଣ, ସିଜିନ୍ ଟାଇମ୍ ତମେ ଆସିଲା ବେଳେ ନଥିବ, ଆମେ କୋଉଠି ବିଲରେ ଖୋଜୁଥିବୁ। ଦେଇକି ଯାଉ 2000। ହଉ ଯାଉନ? ଓ ହେଇ, ସେ ଯୋଉ ଖଜିରି ଗଛ ପାଖ ନୁହଁ, କୋଉଠି କା କିଆରି ଆମେ ସବୁ ଜାଣିଛୁ। ତମେ ଯାଅ, ସକାଳ 9ଟା ପୂର୍ବରୁ ଖାଇବା ନେଇକି ଆସିବ। ତମେ ଟିକେ ବେଳାଳି ଆସିବ। ଆମକୁ ଜଣା, ଯାଅ। ହଉ ହଉ। ବିଲ
ବିଲ ସାରା ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ଏସବୁ ଗୀତରେ ଏମିତି ମା ଭଉଣୀ କରିବାକୁ ତମକୁ ଭଲ ଲାଗେ ନା? ଖୁସି ମଜାରେ ଗାଇ ଦଉଛି ନା। ଭାଇ ଆମେ ଯଦି ଏଫଏମ୍ କି ରେଡିଓ ଆଣିଥାନ୍ତେ କେତେ ସୁନ୍ଦର ଭାବରେ ଗୀତ ଟିକେ ଶୁଣିଥାନ୍ତେ କହିଲ। ଆରେ ମୁଁ ଭୁଲି ଯାଇଛି ମୋବାଇଲ ଆଣିଛି ବେ। ମୋବାଇଲ ଆଉ ଏଟା ଟିପା ଫୋନଟା ଇଆଠେ କାଳେ ଗୀତ ଦେଖେ ବାଜୁଛି କି ନାଇଁ। ବାବୁ ନା ହେ ମୁଁ ଦାଦା କହୁଛି ବା ଫୋନ କାଇଁ ଉଠେଇଲୁ? ନା ମୁଁ ଗୀତ ଶୁଣିଥିଲି। ହଁ ଉଠାନା ଉଠାନା। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ ଉତ୍ତର ଦେଉ। ହ୍ୟାଲୋ ବାବୁ ନା ଫୋନ ଉଠାନା। ଦାଦା ମୁଁ ଟିକେ ମିଟିଂରେ ଅଛି ବାର ବାର କଲ୍ କରନି। ତୁ କାମ କରୁନୁ ତୁ ମିଟିଂ ଫିଟିଂ କର ଫୋନ ଟା ସାଇଡରେ ରଖିଦେ। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ ସେ କଣ ଅଛି ଯେତେ ଆମ ପଇସା ପଡୁଛି ତ ଉଠଉ ନାହିଁ। ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ କଣ ହେଲା ବନ୍ଦ ହେଇଗଲା? ଅବସ୍ଥାରେ ଅଛି। ଦୟାକରି କିଛି ଆଉ ଗୀତ ସମୟ ବାଜିବନି? ପରେ କଲ୍ କରନ୍ତୁ। ତମେ ମାଲିକକୁ ଖାଇବା କଥା କହିଥିଲ କି ନାଇଁ? ହଁ ଦିନ ଆସି କେତେ ହେଲାଣି ଦେଖିଲି। 10:30 ବା। ଆମ ମୁହଁକୁ ଲଜ୍ଜା ନାହିଁ ନା ସେ ମାଲିକର ମୁହଁକୁ ଲଜ୍ଜା ନାହିଁ। 10:30 ହେଲାଣି ଆମେ ଜଳିଆ କେତେବେଳେ ଖାଇବା? ଏ ଆଇଲାଇଁ ବା। ଓ ଏଇଟା ଏଇଟା ତମେ ସକାଳୁ ଏତି ତଳି ମାରିଛ ମୁଁ କାଇଁ ଜଣା ପଡିବ ସାର ପାଣିରେ ଗାଣ୍ଡି କୁଣ୍ଡେଇ ଫଳି ଗଲାଣି। ତମ ଗାଣ୍ଡି କୁଣ୍ଡେଇ ହେଲାଣି ତମେ 3 ଜଣ ଲୋକ ତଳି ମାରିଥିଲେ 2-3ଟା ତଳି କିଏ ଶୁଣନ୍ତାନି ଗୋଟେ କଣ ମାରିଛ 2-3ଟା ତଳି ପଚିଛ ତମେ। ତମର କଥାବାର୍ତ୍ତା ଠିକ ଅଛି ତମର ମଣିଷ କେନ୍ଦିଆ ଅଛି ତମେ 8ଟା ବେଳେ ଖାଇବା ଆଣିବା କଥା ଆସି 10:30 ବେଳେ ଆଣୁଛ। ତମେ ଖାଲି ଖାଇବାକୁ ହାଁ ହାଁ ହଉଛ ଲମ୍ବା ଚড়ା ଲିଷ୍ଟ ଦେଇଦେଲ ତମେ କାମକୁ ଆସୁନ 10 ହାଣ୍ଡି ଖାଇବାକୁ ଆଉଛ ବୋଧେ ନାଇଁ ଖାଇବା ପାଇଁ ଡେରି କରି ଆଣି ବୋଲି ପଳେଇଲେ ନା କଣ? ଦାଦି ହଁ କୁହ କଣ ହେଲା? ଆମ ବିଲରେ ମଜୁରା ପଡିଥିଲା ଦେଖିଛୁ କି? କାଇଁ ସକାଳୁ ତ କେହି ନାହାନ୍ତି। ସେ ଶଙ୍କର ହରିକା ବା ଦେଖିନି ତାକୁ? ସେ ତମେ କହିଛ ସାଙ୍କର ବା କଥା ବଡ କାମ ଛୋଟ। କଣ ଲାଗି ତମେ କେତେ ଟଙ୍କା କଥା ହେଇଥିଲ କହିଲ ତାଙ୍କ ସହିତ? 600 ଟଙ୍କା। 600 ଟଙ୍କା 600 ବଜାର ରଗୁଆ କର ବିଲରେ ସେମାନେ କାମ କଲେଣି। ଯାଅ ଦେଖିବ ଦେଖିବ ଯାଅ। ସେ ଗୋଷ୍ଠୀ ହଣା ସେ ତା ଘରକୁ ଯାଏ। ଭାଇ ମୋ ପୋଡ କାଇଁ ଇଏ କଣ କଦଳୀ ଚୁଡା ବା ତମ ବା ଲିଷ୍ଟ ଦିଆ ହେଇଥିଲା ଉପମା ପୁରୀ ପୁରୀ ଆଙ୍କୁ ଆଣିବା ପାଇଁ। ବସି ଦୋକାନ ବନ୍ଦ ସେଥିପାଇଁ କିଛି ଜାଣିପାରିଲିନି। ଚୁଡା କଦଳୀ କଣ ବାତ୍ୟା ହେଇଛି ନା ହୁଡୁ ହୁଡୁ ହେଇଛି? ଚୁଡା କଦଳୀ ଖାଇବୁ ଓ ବାଳ ବାବା ଶୁଣ ଆମେ କଣ କଥା ମୁଁ ତୁ ଆମର ଭଲ ପୋଡା ନାଇଁ ନାଇଁ ଏ କଦଳୀଟା ଖା ଭାଉଜ ସ୍ନେହରେ ଦେଇଛି କଦଳୀ ବାଳ ଖାଇବ କଦଳୀଟା ଛୋଟ ପଡ଼ିଲା ନା କଣ? ଶଙ୍କରା ବାବୁ ଘରେ ଅଛନ୍ତି? ଆପଣ ଶଙ୍କରା ଘର ଅଛି କି ନାଇଁ ଭାଇ? କିଏ ଆପଣ ଚଢି ବଡି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ଚୋରି କଥା ଯାଉଛି 2000 ଟଙ୍କା ମୋଠୁ ଆଡଭାନ୍ସ ନେଲା ଗୋଟେ ଲମ୍ବା ଚୋଡ଼ା ଲିଷ୍ଟ ଦେଇଥିଲା କହିଲା କଣ ମୁଁ ସକାଳୁ ପୋଡ ଖାଇବି ଚିକେନ ଭାତ ଖାଇବି ଘୋଡ଼ା ଡିମ୍ବ ପାଚଲା କଦଳୀ ଖାଇବି ମୋର କାମ କରିବାକୁ ଯାଇ ଆଉ କାହାର କାମ କରୁଛି। ଚିନ୍ତା କଟେଇକି ଆସିବ ସମସ୍ତେ ଆସି ମତେ ଶୁଣେଇବେ ମୁଁ ମାଇକି ନା ମୁଁ ସେ ବେଠି ମାଇକି ନା ତମେ ଯାହା ବି ହବ ମୁଁ ଆଜି ମୋ ପଇସା ନେଇକି ଯିବି ଏଇଠି ବସ। ଆପଣ ଏଠି ବସନ୍ତୁ ମୁଁ ଚା ଜଳଖିଆ କରିକି ଆଣିଛି ଆଇଲା ଗେମ୍ ଫେମ ପଞ୍ଚା ଆଇଗଡ ଚିଲ୍ଲଉଛି। ଏଇଟା ଅତି ଉଦ୍ଧତ ମେ କଦଳୀ କଦଳୀ ଚୁଡା କଣ ଗାଈ ନା କଣ ଖାଇବ? ଯାଅ ମୁଁ ଯାଉଛି ଘର ଦାଦି ତମେ କି ମୁଁ ଚିହ୍ନି ପାଇଲି ନାହିଁ। ହଁ କାହିଁ ଚିହ୍ନି ପାରିବୁ ଇରେ ହେଇ ଆମ ସେ ଯୋଉ ତଳି ରୋଇ ନଥିଲୁ ସେ ଧାନ ଗୁରା ପାଚିଗଲାଣି ଚାଲି ଯିବୁ କାଟି ଦବୁ ଚାଲି। ତମେ ବୟସରେ କଣ ମଜା କଲେ ଭଲ ଲାଗୁଛି? ମୁଁ ମଜା କରୁଛି ନା ତୁ ମଜା କରୁଛୁ ସେ ସମସ୍ତଙ୍କ ତଳି ରୁଆ ସଇଲାଣି ଆମ ବିଲଟା ଫାଙ୍କା ପଡୁଛି ତତେ 2000 ଟଙ୍କା ଦେଇଥିଲି କଣ କଲୁ ତୁ? ମୋ ପଇସା ପରା ମୁଁ ଯାଏ। ହଁ ଦାଦି ଏମିତି ହଉଛ 20,000 ଟଙ୍କା ଦେଇଛ ଟଙ୍କା 2000 ପାଇଁ ତମ ଇଜ୍ଜତ ମତ ନାହିଁ ମାଇକିନା ଝୋବ ଘର ମୋ ଘରକୁ ପଳେଇ ଆଉଛ। ଘର ଯାକେ ଆଇଛି ଖଟ ଯାକେ ଯାଇନି ଖଟ ଯାକେ ଯିବୁ ଏତେ ତମ ଖଟ ଯାକେ ଯିବୁ ତୁ
ତାର ଯଦି ପଇସା ଟା ପଇସାଟା ଦେଇ ଦଉନ କଣ ପାଇଁ? देख माइकिना मो कदली खराब आम मझे किसी कथा तो करना କଦଳୀ ଖରାପ ओ से कदली पाई मो मुंड खराब मद मत भीतर तो किसी करना ତମେ ପଛ ଝଗଡ଼ା କରିବ ମୁଁ ପଇସାଟା ଦେଲେ ମୁଁ ଯାଇ कहली देबीनी ଆରେ ଦେଇ ଦଉନ କଣ ପାଇଁ? कही मझे पशुनी ଜୁଟୁଣି କେ ଆଉଟୁରା ମତେ ବଢେଇଲା ଛାଡୁ शुण ତୁ ମତେ ବଢେଇ ତ ପଇସା ଦେବି ପୁଣି ତ ମାଇକ୍ କାଟର ବାଡିଆ ଖାଇବି ଆଉ କଣ କରିଥାନ୍ତି ତୋ ଲାଗି देखा तो मुंडे भी लोक आइछि तो लगा दादी बुढ़ा काल को एते टेंशन काई नउछ कहलो तुम एक काम करन ठिका दे दो ना हमको हाँ ठिका दे देलो कम कहलो तुमको आसियार नहीं खाया पिया खर्च करियार नहीं किछि नहीं सब आमे कर देबो बुझियला ପୁଣି କେତେ ଟଙ୍କା ନବ टका बेसी नबा एका मार्केट रे गुंठ 800 चलछि तमरो 12 गुंठ हेले 12 56 माने 5600 तमे आम लोक 100 टका काटि 5500 दियो 2000 तो देइछो आउ 3500 दबो आउ ପୁଣି ଆଉ 3500 हाँ अब हिसाब तो होउछ आउ ହଉ ହେଲା ଆଉ ତମେ କର ନବ ଆଉ नब कौन मु सिना निज लोक शुणिबी से पिला बा डेली का मजूरिया से घर को नले खाइबे कौन कहलो तुम गोटे काम कर 3000 दियो आ 500 काम सले दो जा दियो बार दियो हाँ जा तू तमे जाओ तमे आसिया दरकार नहीं खाली केतळे आसीबो देखि देई जीवो आमे हम काम करथु हला ହଉ जा କରିଦେବୁ ହଁ। ମୋ ବାଟା ପୁରା हां बता ହଉ मार मार सेपट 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 तर रे ହେଇ ତମେ ଏପର୍ଯ୍ୟନ୍ତ ତଳି ରହିନା ଯେ ମାଛ କଣ ଧରୁଛ दादी बिलेर प्रबल चुना बुझीला गोटे काम कर अधघंटा छाड़ी आस बड़ी सब रुआ जाइए माछ अध किलो खंड नहीं पलैब देदेव है जा अधघंटा गणी गणी अधघंटा पर आसो ହଉ ହଉ 1 hour later. सेपट सेपट मारे बाल भले मझे पछ सेपट साइड मारे ତଳି ଏପର୍ଯ୍ୟନ୍ତ ରହିନା दादी टे माछ तरकी गले शला कौन साइड साइड में पका बोली ये मझे पशिगला माछ टे तरकी गले एत कष्ट है आ अधघंटा छाड़ी आस कली रुआ जाए अध किलो खंड माछ नहीं जीव अधघंटा गणी गणी अधघंटा छाड़ी आस ये सेपट देखी କଣ କହିବି ଆଉ ତମକୁ ହେ 2 hours later. ତମର ଏପର୍ଯ୍ୟନ୍ତ ମାଛ ଧରା ସରିନି ତମେ ଫାଇନାଲ କଥା ମତେ କହିଲ ତଳି ରହିବ ନା ରହିବ ନାହିଁ दादी मशारी की नुगा होता ना आउ गामुछा कौन पड़े माछ माछ अच्छा बुझीगला टे अधघंटा टाइम दियो दरा टे धरबू बुझीगला ମୋ ବାଟା ପରା ଟିକେ ତୁ ଗୋଡ଼ ହାତ ଧରିକି ରହିଛୁ 5 hours later. गले कुआड़े पुणी आज मत माइले जा शंकरा ଭାଇନା ଶଙ୍କରା କୁଆଡେ ଗଲା ପଦିଆରୁ ଯାଇଛନ୍ତି ଛାତ ପକେଇବାକୁ ପଦିଆ ଘରୁ କେମିତି କଣ ପଳେଇଲା ତୁ ଜାଣିନୁ ମୋ ଠିକା ନେଇଛି ମୋର ଯିବ କାମ କରିବାକୁ ବୋଲି ସେଗୁଡା ମତେ କିଛି କୁହ ନା ତତେ ଶୁଣିଲୁ କାହାକୁ ଶୁଣେଇବି ପଇସା ତ ନେଲୁ ଘର ଭିତରୁ ଟଙ୍ଗ ହେଇ ପଳେଇଲୁ ମୁଁ ମାଇକି ନା ନାଇଁ ତୁ ମ୍ୟୁନିସିପାଲିଟି ପାଇକିନା କିଛି ଲାଭ ନାହିଁ ମୁଁ ଯାଉଛି ପଦିଆ ଘରକୁ ଗୋଷ୍ଠୀ ଜଣକୁ ଯେ ହାଣିବି ରହିଥା ମତେ ଚୁଗୁଣି ଛାଡ ବାହା ହେଇକି ମୋ ସଂସାର ଉଧୁଡି ଗଲା କାହିଁ ଭାବୁଥିଲି କେଜାଣି रे ହେଇ ଶଙ୍କରା दादी तुम आड़ कड़े आइल ମୋର କହିଛି ମତେ କହିଲୁ ନା ଠିକା ଦେଇଦିଅ ମୁଁ ତଳି ରହିଦେବି ଦେଖା ଦି ଝାଡ଼ି ରହିକି ଏଠି ଆସି ଇଟା ବୋଇଲୁ तुम जानी कौन कहल तुम से सार पानी खाई मो कोर गात कुंडे कुंडे मेला हो जाए खाईकिना टिंकमल लगेला बेले काम खाई मुझे आसनी था पुणी देखली जब न आउट पिला छुआ खाइबे कौन दिन मजुरिया लोक आसे पड़ा ତୋର ସତରେ ଗୋଟେ ମରା ଶଙ୍କରାରେ ତୁ ଚାଇଲୁ ଓଛା ଚାଲ ଓଛା तुम ठिका देच तुम एम केरे केरे कहीं हो तुम तो काम है गला ଭାଇ ତମ ଦି ଜଣ ପୁରରେ ମୋ ମୁହଁରେ କାହିଁ ଇଟା ରଖୁଛ ମଣିଷ ନା ମେସିନ୍ ବା तू जा ତୁ ଚାଇଲୁ ଓଛା ଚାଲ
ଚାଲ। ତମେ ବାଜେ ଲୋକ ଗୋଟେ ଘରକୁ ପଳାଉଛ ପଇସା ପାଇଁ ଗୋଟେ ପର ମାଲିକର କାମ କରୁଛ ତା ଦୁଆରେ ମୁଁ ପଳେଇ ଆଉଛ ତମେ ନିର୍ଗନ୍ଧିଆ ଲୋକ ମୁଁ ଦୁନିଆରେ ଦେଖେ ବାହା ହେଇ ଶଙ୍କରା କେତେ ଦିନ ଆଉ ତ ପଛରେ ଗୋଡେଇବି କହିଲି ଚପଲ ଘୁରି ହେଇଗଲା ତୁ ଚାଇଲୁ ମୋ ବାଟା ପୁରା ଚାଇଲୁ। ଭାଇ ଭାଇ ମୋ ପୋଡ ଆଇଲା ନା ନାଇଁ ପୋଡ ନା ଛୋଡ ତା ମୁଣ୍ଡଟାକୁ ଖରାପ କରିଛି ତୁ ଆହୁରି ମୁଣ୍ଡ ଖରାପ କରିଛି ଯା ସେ ମାଲିକ କହି ପୋଡ କଥା ଭାଇ ସବୁ କଥା କହିବ ଖାଇବା ପିଇବା କଥାରେ ବୋଉ କଥା ବି ଶୁଣେବି ତମେ ମତେ କହିଲ ତୁ ଚାଲ ମଜୁରୀ ଲାଗି ଯାଉଛୁ ତତେ ପୋଡ ଦେବି ଏଇ କାମ ମତେ ହାର୍କିଲ ଦେଖ ତମ ଭଳିଆ ଲୋକ ପାଇଁ ସେ କାମ ଅଧା ଛାଡି ଗଲେ ଆ କାମ ବି ଅଧା ପଡିକି ରହିବ ତମେ ଭଲ ଯେତେବେଳେ ପଇସା ସୁତୁରେଇକି ନେଇଗଲୁ ସେତେବେଳେ କହିଲୁ ଏଗୁରା ସବୁ କାମ ଅଛି ବୋଲି ତୋର ମତେ ଅନୁ ସେଗୁରା ଶୁଣା ନା ଅଚ୍ଛା ଚାଲ କଣ କଣ ଶିବା ମୋର ପଇସା ପତ୍ର ନେଇ କାମ କର କାମ କର ଲେଟ୍ କଣ ହଉଛି କାମ କର ଶିବା ମୋର ଭାଗ ନେଇଛି କାମ କରିନି ଅସୁବିଧା କଣ ଅଛି ଅସୁବିଧା ମାନେ ପଇସା ନେଇଯିବା ପଇସା ଅସୁବିଧା କଣ ଅଛି ସେ ଠିକା ନେଇଯିବା ମୋର କାମ ମୋର ବି ନେଇଛି ନା କଣ ଅସୁବିଧା ତମେ କାମ କର ତମେ କାଇଁ ଏଠି ଆଇଛ ମୋ ବିଲ କଣ ପଳେଇବା ପଡିବ ନା କଣ ତମ ବିଲ ପଡିଆ ମୁଁ ଠିକା ନେଇଛି ନା ତୁ ଆସୁନୁ ଶଙ୍କରା କଣ ଆସିବ ସେ କାମକୁ ଆଇଛି ନା କଣ ପାଟି କାଇଁ କରୁଛୁ ଶୁଣ ଭାଇ ତମ ସାଙ୍ଗେ ମୁଁ କଥାଟା କରିନି ଏଇ ଶଙ୍କରା ଆସ ଆରେ ତମେ ଏଠି ଆସି କାମ ତମେ ଏଠି କାଇଁ ଠିଆ ହେଇଛ ନେଉଛି କେତେ କାମ ହେଲା କେଇଟା ଏଇଟା ଯୋଡେ ଭାଇ ଭାଇ ଶଙ୍କରା ମୋ ବାପାଟା ବାରେ ତୁ ଗଲ ଏଠି ସେଗୁରା ମୋ ସାଙ୍ଗେ ରଙ୍ଗୀନ ଦେଖାଉନା ମୁଁ ତାକୁ ନେଇକି ଯିବି ନା ନେଇକି ଯିବି ମୁଁ କହ ମତେ କଣ ସେମିତି କଥା କରୁଛ ଆଉ କାହା କରିବି ଉଠ ମାନେ କଣ ମୋ ଜାଗା ମୋର ଭାଇ କରୁଛୁ ଭାବୁଛୁ କଣ ବୁଢା ବୋଲି ମାରିଦେବି ଛାଡ଼ିଦେବି ନା କଣ ଫଟୋ ଯିବି କାମ ହଁ ନା କାଇଁ ର ବା ଠକା କହିছে କଣ କରୁଛ ଛାଡେ ପଳେଇବ ଶଙ୍କରା ଆରେ ତମେ ମୁଁ ତମ ସାଙ୍ଗେ କଥାଟା କରୁନି ତମେ ଆଗରୁ ଉଠି ଯାଅ କଣ କଣ ଏଠି କଣ ଇଟା ପିଠା ଏଠି କଣ ଇଟା ପିଠା ନାଇଁ ଇଠା କଣ ମାନେ ଡରଉଛି ମାନେ ତମେ ଏଠି କାଇଁ ଯାଇଛ ଏଠି ମାନେ ମୋ ପିଲା କାମ ପିଲା ପଇସା ନେଇଛି ପଇସା ନେଇଛି ଆଉ ମୁଁ ଏଠି ମାଟି ଗଡି ଦઉં ସେ ବୁଢା କାମଟା ଛାଡ଼ି ଦେବାକୁ ପଡିବ ବହୁତ ଦିନ ହେଲେ ନା ସେ ନ କରିବା ନା ସେ ପୁଣି ପଇସା ମାଗିବ ପଛକୁ ବାକି ପଇସା ବି ଦବ ତାড়াতাড়ি করুন ও ये बूढ़ी कोटी देखिला वाला लगुची कोटी देखिछि रसगुल्ला हमारा है हम बंगाल से है रसगोल्ला तुम्हारा नहीं है रसगोल्ला हम ओडिशा का है ये सड़ा बूढ़ा बंगाली डाक देछि ओ मत चिन्नी पारछ थोड़ा थोड़ा पहचाना लग रहा है हाँ पहचाना रसगोल्ला तुम गली जो जाइतली हाँ रसगुल्ला हाँ चुप किना से तू बाहर की जाओ आको हमें ठिका नहीं तू हमें करिबू नहीं मालिक से बात करो देख माई किना सेम तो तोर मोर झगड़ा आइतला आगुरु एबे भी टेंशन काना तो ममता हमको आलू देनी ओडिया लोक भारी स्वाभिमान सब रागी करछन तम ऊपर आ तमे इठी आसी बंगाली तळी रहइबो आ ओडिया जब चिता काटेगु बाहर का तो सिटू বৌদি এ মানুষটা কি বলছিস ये बाड़ी पिसा हमसे गली जाइतला भारी खराब प्रकृति लोकटा तू बाड़ी पिसा जा आगे कहबू मालिक को इठी हमु किसी कहना जा मालिक को कहबू ये साला माइक ना सर मुंह पके किछ नाही चल से बूढ़ा को कहया साला बंगाली केम डाकी दबो तुरियादी हंगरे एगोरा की कथा हां तमे हमको ठिका दल तळी रे कथा हमर ना नहीं तमे बंगाली केनी को पुरिछ छुआ बेयु बोली सोइबु जाई एंतुड़ी घरे पानिया चलू को बाळ झड़िला परे केतळे धान रोइ मोर धान कटा लालू लोक कर तमे काम हेइतले जाइतांता तमे बाणी बंगाली पुरेलो आ पैसा पत्र मागिबनी पैसा मागिबिनी तू एबे जिबु से बंगाली से रोइ केमि तू रोइबु ठीक कोन दादी ठीक कोन हबु एगोरा की कथा रोइबा ये बाला पैसा धमक देखेबो नै जाइलो अरे पैसा देछि लोक हाथ उठेबो ना कोन मते भी हाथ उठी आसे खाली बयस को बोली किछ कहू नै जाइलो केते पैसा पानी पिसा की हेलो मालिक गलू मार देलो देख माई कि ना मुंडो सेमती गरम तो काम तू कर मो काम करबी ये पकड़ गेंजलो छतिर माई कि ना ও প্রাণ পাখি মো दीदी एते आस्ते आस्ते मो संगे जाऊ ना पछर रही जाऊ तुम आगु पड़ो मो ताल पाऊ नहीं ताल पाउनी नो बाड़ी पिसा तो बळारे बड़ बड़ कथा कहतुलु दीदी तमे से पुराना कथा धरिक रहले हबो
ଆମ ତମର କଣ କି ଶତ୍ରୁତା ଅଛି ସେ ରସଗୋଲା କଥା ନେଇ ଟିକେ ହେଇଯାଇଥିଲା ଆଉ ରୁହ ସାଙ୍ଗ ହେଇକି ଧୀରେ ଧୀରେ କରିବା। ହଁ ଏବେ କହ ରସଗୋଲା କାହାର? ରସଗୋଲା କାହାର ମାନେ ସାରା ଦୁନିଆ ଜାଣିଛି ରସଗୋଲା ଆମ ଓଡ଼ିଶାର। ରସଗୋଲା ହାମାରା। ঘোড়া খাইকি না দিশাহারা কেমন বোকা মনটা রে দিশাহারা কেমন বোকা